ବରା ତ ବନେଇଲ, ବଢିଆ ବନେଇଲ। ତମର ଗୋଟେ ବରା ସେଇଠି ଲାଖିକି ରହିଗଲା, ମାନେ ପୁରା ମୁଁ ତାକୁ ସେ ହାତୁଡ଼ିରେ ବାଡ଼େଇ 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 ତାକୁ କାଢ଼ିଲି। ତମେ ସିଲିଂ କହିବ, ଷ୍ଟାଣ୍ଡ କହିବ, ଯୋଉ ଫ୍ୟାନ କହିବ ହବ, କିନ୍ତୁ ତମେ ମିମିକ୍ରି କରିକି ଦେଖାଅ। ଓକେ, ତମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ତମେ ଡ୍ୟାନ୍ସ କଲ ଷ୍ଟେପ୍ ଭୁଲିଯାଉ, ଷ୍ଟେପ୍ ଭୁଲିଗଲେ କେମିତି ହବ? ରାଜସୁନ୍ଦରୀ 2024 ଗାଲା ରାଉଣ୍ଡ ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H चैनल नंबर 1715 को आज ही विजिट करंतु। ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि पारु नथिले, निजो केबल किंबा डीटीएच ऑपरेटर को शीघ्र जोगाजोग करंतु।